ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଶିଖିବା ମସଲା ବରା। ଏଇଟା ଚା ସାଙ୍ଗକୁ ଖାଇଲେ ବହୁତ ମଜା ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି ବୁଟ ଡାଲିକୁ 1 କପ୍ ନେଇଛି ଏବଂ ଏହାକୁ 3 ଘଣ୍ଟା ବତୁରେଇକି ରଖିଛି। ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ପାଣିରୁ କାଢ଼ି ଦେଇଛି। ଏଥିରୁ ଏବେ 2 ମୁଠାଏ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଗୋଟିଏ ଜାର୍ରେ ବୁଟ ଡାଲି, ଅଦା, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ହଳଦୀ ଆଉ ଜିରାକୁ ପକାଇ ୟାକୁ ଗ୍ରାଇଣ୍ଡ କରିନେଇଛି। ଏଥିରେ କଟା ହେଇଥିବା ପିଆଜ, ଭୃସଙ୍ଗ ପତ୍ର, ଅଳ୍ପ ଜିରା ଆଉ ସାଇଡ଼ରେ ରଖିଥିବା ବୁଟ ଡାଲିକୁ ପକାଇ ଭଲ ଭାବରେ ମିଶାଇ ଦେବା। ଏଇଠି ଦେଖନ୍ତୁ, ବରା ଭାଜିବା ପାଇଁ ତେଲ ଗରମ ହେଇଯାଇଛି। ୟାକୁ ଏବେ ଛୋଟ ବଲ୍ ସାଇଜ୍ର କରି ଆଙ୍ଗୁଠିରେ ପ୍ରେସ୍ କଲେ ବରା ସାଇଜ୍ ଆସିଯିବ। ଏହାକୁ ଆମେ ଗୋଟେ ଗୋଟେ କରି ଗରମ ତେଲରେ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ୟାକୁ ଏବେ ଗୋଟେ 2 ମିନିଟ୍ ଏମିତି ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଗୋଟେ ପଟେ ପୁରା କ୍ରିସ୍ପି ହେଇକି ଭଜା ହେଇଯାଇଛି। ଆଉ ଗୋଟେ ପଟେ ଓଲଟେଇ ଆଉ 1 ମିନିଟ୍ ଭଲ ଭାବରେ ଭାଜିଦେବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, ବରା ଗୁଡ଼ାକ ପୁରା କ୍ରିସ୍ପି ହେଇକି ଭଜା ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଏବେ ସୁପର କ୍ରିସ୍ପି ମସଲା ବରା ରେଡ଼ି ହେଇଗଲା। ଏହାକୁ ଆପଣ ବର୍ଷା ଦିନରେ ଚା ସଙ୍ଗେ ଖାଇଲେ ବହୁତ ମଜା ଲାଗିବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର।